ବସୁଛି ରାତି ତାପମାତ୍ରା ରାଜ୍ୟରେ ପୁଣି ବଢିଲା ଶୀତ ଅନେକ ସ୍ଥାନରେ କୁହୁଡ଼ିଆ ରାତିରେ କମୁଛି ପାରଦ କଲବଲ କରୁଛି ଶୀତ ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ ସ୍ୱାଭାବିକ ତାପମାତ୍ରା ଠାରୁ ରାତିରେ 2-3 ଡିଗ୍ରୀ କମୁଛି ପାରା ଫଳରେ ପ୍ରବଳ ଶୀତ ଅନୁଭୂତ ହେଉଛି ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ଲାଗି ରହିଥିବା ନେଇ ଖବର ଆସିଛି ଶିମିଳିପାଳ ଅଞ୍ଚଳର ଉପର ବାରାହାକାମୁଡ଼ାରେ ଆଜି ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ରେକର୍ଡ ହୋଇଛି ସେହିପରି ଚହଳ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରହିଛି ଉପକୂଳ ଓଡ଼ିଶାର ଅଧିକାଂଶ ସହରର ସର୍ବନିମ୍ନ ତାପମାତ୍ରା ପୁଣି ଥରେ 15 ଡିଗ୍ରୀ ଭିତରେ ରହିବା ଅନୁମାନ କରାଯାଉଛି ସେହିଭଳି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଭିତରେ ରହିବ ତେବେ ଶୀତ ବଢିବା ସହ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହେବ ପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ଗଜପତି କେରାପୁଟ କନ୍ଧମାଳ କଟକ କଳାହାଣ୍ଡି ଅନୁଗୁଳ ଢେଙ୍କାନାଳ ନବରଙ୍ଗପୁର ବଲାଙ୍ଗୀର ସୁବର୍ଣ୍ଣପୁର ବେର୍ଦ୍ଧ ଅନୁଗୁଳ ସୁନ୍ଦରଗଡ଼ ଦେବଗଡ଼ କେନ୍ଦୁଝର ଭଦ୍ରକ ମୟୂରଭଞ୍ଜ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍କୁ ଗୋଟିଏ ଲାଇକ୍ ସେୟାର୍ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଯାହାଦ୍ୱାରା ଆମ ଚ୍ୟାନେଲ୍ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ପାଇପାରିବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ରହିଲି ଜୟ ଜଗନ୍ନାଥ ବାଇ ବାଇ ପୁଣି ଦେଖା ହେବ ଆସନ୍ତାକାଲି ଶୁଭ ସକାଳ।